ମହାରାଜ, ଏ ହେଉଛି ବିଶୁ ମହାରଣା, ୱାର୍ଲଡର ନମ୍ବର 1 କାରିଗର। Hi Bishu, nice to meet you. ବହୁତ ଶୁଣିଛି ତମ କାରିଗରୀ ବିଷୟରେ। ଜାଣ ବିଶୁ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠବ୍ୟାଧରୁ ମୁକ୍ତ ହୋଇଥିଲେ। ଆଉ ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ଆଜ୍ଞା ମଣିମା। ଆଉ ମୁଁ ସୂର୍ଯ୍ୟବଂଶର ଦାୟାଦ, ଏଇଠି ମନ୍ଦିର ତୋଳିବି। ଆଉ ସେ ମନ୍ଦିର ହେବ କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି। ଆଜ୍ଞା ଛାମୁ, ଆପଣ କେମିତି ମନ୍ଦିରକୁ ଗଢିବାକୁ ଚାହୁଁଛନ୍ତି ମୋତେ କୁହନ୍ତୁ, ମୁଁ ସେଇମିତି ମନ୍ଦିର ଗଢିବି। ମନ୍ଦିରର ଆକାର ସୂର୍ଯ୍ୟଦେବଙ୍କ ରଥ ପରି ହେବ, ଆଉ ଉତ୍କଳର କଳା ସହ ଆମ ସଂସ୍କୃତି, ପରମ୍ପରା ଓ ବିଜ୍ଞାନକୁ ମଧ୍ୟ ସୂଚିତ କରିବ। ରଥ 24ଟି ବିଶାଳ ପଥର ଚକ ଉପରେ ସ୍ଥାପିତ ହେବ, ଆଉ ରଥକୁ ଟାଣିବେ 7ଟି ଘୋଡା, ଯିଏ ସପ୍ତାହର 7 ଦିନକୁ ସୂଚେଇବେ। ଆଚ୍ଛା ବିଶୁ, ତମ 1200 କାରିଗର ମାନେ କେବେ ଆସିବେ? ଆଜ୍ଞା, କାରିଗର ତ ଆସିଯିବେ, ହେଲେ ଆଗ କାମ ଜିନିଷ ସବୁ ଆଣିବାକୁ ହବ। କଣ କଣ ସବୁ ଜିନିଷ ଆସିବ ଗୋଟେ ଲିଷ୍ଟ କରିଦିଅ। ଆଜ୍ଞା, ମାଙ୍କଡା ପଥର, କୋଚିଲା ପଥର ଫାର୍ଷ୍ଟ ଦରକାର, ଦେନ୍ ଲୁହା ଆସିବ। ହେଲେ ସାର୍, ଏତେ ବଡ ବଡ ପଥର ସବୁ ଏଠିକି କେମିତି ଅଣାଯିବ? ଆରେ ବିଶୁ, don't worry, ନଦୀ ବାଟରେ ସବୁ ଆସିଯିବ। ଦେଖ ବିଶୁ, ଏଇ ପଥର କାମ ପାଇଁ ରେଡି ତ? ଆଜ୍ଞା, ଇଏ ବେଷ୍ଟ ହେବ। ଖାଲି ଯେତେ ଶୀଘ୍ର ପହଞ୍ଚିବ କାମ ଷ୍ଟାର୍ଟ କରିଦେବା। ଆଚ୍ଛା, ଆଉ ଯାହା ଯାହା ଜିନିଷ ଦରକାର ସବୁ ମଗେଇ ଦିଅ, ଆଉ କାମ ଅତି ଶୀଘ୍ର ଷ୍ଟାର୍ଟ କର। ଆଜ୍ଞା, ଆଉ କିଛି ପଥର ଶଗଡ଼ରେ ଆସୁଛି। ହେ ସୂର୍ଯ୍ୟଦେବ, ଆପଣଙ୍କ କୃପାରୁ ସବୁ କିଛି ପ୍ରସ୍ତୁତ ହେଇଯାଇଛି, ଆଉ କାଲିଠାରୁ ମନ୍ଦିର କାମ ଆରମ୍ଭ ହେଇଯିବ। ବିଶୁ, ଆଜି କୋଣାର୍କ ମନ୍ଦିରର ଭିତ୍ତିଭୂମି ସ୍ଥାପନ ହେବାକୁ ଯାଉଛି, ଆଉ ଆଜିର ଏ ଦିନ ଉତ୍କଳ ଇତିହାସରେ ଚିରଦିନ ପାଇଁ ଲେଖା ହୋଇ ରହିଯିବ। ଆଜ୍ଞା, ରାଜାଙ୍କ ନିର୍ଦ୍ଦେଶ ଅନୁସାରେ ମନ୍ଦିରର ମୂଳଦୁଆ ସମୁଦ୍ର ମଝିରେ ବସେଇବାକୁ ହବ। ତେବେ ତମେ କାରିଗର ମାନଙ୍କୁ କୁହ କି ପାଣିରେ ପଥର ପକେଇବେ। ଭାଇମାନେ, ଆଜି ତୁମେ ଏଠି ଯେଉଁ କାମ ଆରମ୍ଭ କରିବାକୁ ଯାଉଛ ତାହା ହେବ ସମ୍ପୂର୍ଣ୍ଣ ବିଶ୍ୱରେ ଅଦ୍ୱିତୀୟ, ଆଉ ଇତିହାସରେ ତୁମ ନାଁ ଲେଖା ନ ହେଉ ପଛେ, ହେଲେ ଏ ମନ୍ଦିରକୁ ଦେଖି ହଜାର ହଜାର ବର୍ଷ ପରେ ମଧ୍ୟ ଲୋକ ତୁମ କାମର ପ୍ରଶଂସା କରିବେ। ଭାଇମାନେ, ଏଇ ସମୁଦ୍ର ମଝିରେ ଆମକୁ ମନ୍ଦିର ତୋଳିବାକୁ ହବ। ଆରେ ବିଶୁ, ଇଏ କଣ? ସମୁଦ୍ରରେ ପଥର ସବୁ ଏମିତି ଭାସି ଯାଉଛି କାହିଁକି? ଏମିତି ହେଲେ ମୂଳଦୁଆ କିପରି ବସିବ? ଆଜ୍ଞା, ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, କିଛି ନା କିଛି କରି କାମ ଶେଷ କରିଦେବୁ। ହଁ ବିଶୁ, ନହେଲେ ମହାରାଜ କ୍ରୋଧିତ ହେଇଯିବେ। ଭାଇମାନେ, କାମ ଶେଷ କରିବା ମହାରାଜଙ୍କ ଆଦେଶ, ଆଉ ମହାରାଜଙ୍କ ଆଦେଶକୁ କୌଣସି ମତେ ଅମାନ୍ୟ କରିହେବ ନାହିଁ। ଏସବୁ କଣ ହେଉଛି ଶିବେଇ? କାମ ଶେଷ ହେବ ନା ନାହିଁ? ଆପଣ ବ୍ୟଥିତ ହୁଅନ୍ତୁ ନାହିଁ ମଣିମା, ଏ ଶିବେଇ ସାଉନ୍ତରା କୌଣସି ବି ପରିସ୍ଥିତିରେ ମୂଳଦୁଆ ବସେଇକି ରହିବ।